ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ସ୍ୱାଦ ଆଉ ସ୍ୱାସ୍ଥ୍ୟ। ଓଡ଼ିଶାର 12 ମାସର 13 ପର୍ବ, ସେଥିପାଇଁ ଭୋଗ ଆଉ ପିଲାମାନଙ୍କୁ ହଷ୍ଟେଲକୁ ଦେବା ପାଇଁ ବା ଏମିତି ଦିୱାଲି ହେଉ ବା ବନ୍ଧୁବାନ୍ଧବଙ୍କୁ ଦେବା ପାଇଁ ବେସନ ଲଡ଼ୁ ପାରମ୍ପରିକ ରୋଷେଇ। ପ୍ରଥମେ ଗୋଟେ ପଥୁରୀରେ ଘିଅ ଲଗେଇ ନେଇ ନେବା 1 କପ୍ ବେସନ। ବାସନ କିଛି ବି ବ୍ୟବହାର କରିପାରିବେ। ଏବେ ନେବା 1 ଚାମଚ ସୁଜି। ଏଇ ବେସନ ଉପରେ ଟିକେ ଖେଳେଇ ଦେବା। ୟା ଉପରେ ଆମେ ଦେଇଦେବା 4 ଚାମଚ କ୍ଷୀର। କଞ୍ଚା କ୍ଷୀର ଅଛି ଆଉ ନର୍ମାଲ ଟେମ୍ପରେଚରରେ ଅଛି। 4 ଚାମଚ କ୍ଷୀର ଦେଇ ଆମେ ଏକୁ ଭଲ ଭାବେ ଗୋଳେଇ ଦେବା ବେସନ ଆଉ ସୁଜିରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ବେସନ ସୁଜି ଭଲ ଭାବେ ଗୋଳେଇ ହେଇଗଲା, ତାକୁ ଆମେ ଛାଣି ନେବା। ଛାଣି ନେଲେ ଆମକୁ ବେସନ ଲଡ଼ୁ ବନେଇବା ପାଇଁ ସୁବିଧା ହେବ, କାରଣ ଯେହେତୁ କ୍ଷୀର ଦେଇଛନ୍ତି, ଟିକେ ମୁଣ୍ଡି ମୁଣ୍ଡି ହେଇଯାଇଛି। ଏବେ ଆଉ 1/4 କପ୍ ଆମେ ଏଥିରେ ବେସନ ଦେଇଦେବା, ଯେଉଁଟା ଆମ ଏଇ ଗୁଡ଼ି ଗୁଡ଼ି ଗୁଡ଼ିକୁ ଛାଣିବା ପାଇଁ ସହଜ ହେବ। ଏବେ ପୁରା ବେସନ ଆମେ ଭଲ ଭାବେ ଛାଣି ସାରିଲେଣି। ମୋଟା ବେସନ ଯଦି ଆପଣଙ୍କ ପାଖରେ ଥିବ, ସୁଜି ଦେବା ଆବଶ୍ୟକ ନାହିଁ। ଏବେ ବେସନ ଆମର ରେଡ଼ି ହେଇଗଲା। ଗୋଟେ କଡ଼େଇ ଗରମ କରିବା, ସେଥିରେ ଅଧା କପ୍ ଘିଅ ଦେବା। 1 କପ୍ରୁ ଅଧିକା ଅଛି ସୁଜି ଆଉ ବେସନ, ଲଗଭଗ ଦେଢ଼ କପ୍ରୁ ଟିକିଏ କମ୍। ଆମର ଗୋଳେଇ ରଖିଥିବା ବେସନକୁ ଘିଅ ଉପରେ ଦେଇଦେବା। ସବୁବେଳେ ମାପର ଧ୍ୟାନ ରଖିବା କିଛି ବି ରୋଷେଇ ବେଳେ। ଏବେ ଜୋର ଆଞ୍ଚରେ 1 ମିନିଟ୍ ଆମେ ଭଲ ଭାବେ ଘିଅ ସହିତ ବେସନକୁ ଗୋଳେଇ ନେବା। ଆଞ୍ଚ ଏବେ ଜୋର ଅଛି, ଆଞ୍ଚ କମ୍ କରିନେବା ଆଉ ଧୀରରୁ ମଧ୍ୟମ ଆଞ୍ଚରେ ଆମେ ବେସନକୁ ପୁରା ଭାଜିବା। ବେସନକୁ ଦେଖନ୍ତୁ କେମିତି ଭୁରୁ ଭୁରୁ ହେଇ ଉପରକୁ ଉଠୁଛି। ଭାଜିବା ସମୟରେ ହାତ ଚଲାଉଥିବା, ମୋଟେ ହାତ ବନ୍ଦ କରିବାନି। ପୁରା ଗୋଟେ ବାସ୍ନା ଘରରେ ମହକି ଯିବ ଆମେ ଯେତେବେଳେ ଏଇ ବେସନକୁ ଭାଜିବା। ପୁରା ବେସନକୁ ଭାଜିବା ପାଇଁ ଆମକୁ 20ରୁ 25 ମିନିଟ୍ ଲାଗିଯିବ। ଯଦି ଅଧିକା ବେସନ, ତାହେଲେ ସେହି ହିସାବରେ ସମୟ ଲାଗିବ। କିନ୍ତୁ ଆଞ୍ଚ ଧୀରରୁ ମଧ୍ୟମ ଭିତରେ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇ ବେସନକୁ ଭାଜିବା। ଯେତେବେଳେ 70% ଆମର ଏଇ ଭଜା ହେଇ ଆସିବ, ସେତେବେଳେ ଆମେ ଏଇଥିରେ ଦେଇଦେବା ମୁଠାଏ କାଜୁ କଟା। ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ କାଟିକି ଏଥିରେ ଦେଇପାରିବେ। ଆମେ ଏହି ସମୟରେ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଦେଉଛନ୍ତି ଆଉ ଭାଜି ଦେଉଛନ୍ତି, ଲଡ଼ୁର ସ୍ୱାଦ ବଢ଼ିଯିବ ଆଉ ଆମକୁ ଡ୍ରାଏ ଫ୍ରୁଟ୍ସ ଅଲଗା ଭାଜିବା ବି ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ଧୀରେ ଧୀରେ ଆମର ବେସନର ରଙ୍ଗ କେମିତି ବଦଳିଗଲାଣି। ବେସନ ଆମର ହେଇ ଆସିଲାଣି। ଆଞ୍ଚ ବନ୍ଦ କରିଦେବା ଆମେ ଏକୁ। ଆଞ୍ଚ ବନ୍ଦ କଲା ପରେ ବି ହାତ ଚଲାଉଥିବା, କାରଣ ଘିଅ ବହୁତ ଗରମ ଅଛି, ବେସନ ଜଳିଯିବାର ଚାନ୍ସ ରହିବ। ତେଣୁ ଚଲାଉଥିବା ଆଉ କିଛି ସମୟ ଚଲେଇଲା ପରେ ଆମେ ଏବେ ଏକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। 3/4 କପ୍ ଆମେ ଚିନି ନେବା। ଏଇ ଚିନି ଉପରେ ଆମେ ଦେଇଦେବା ପାଞ୍ଚଟି ଗୁଜୁରାତି ବା ଛୋଟ ଅଳେଇଚ। ଖଣ୍ଡେ ନେବା ଆମେ ଜାଇଫଳ। ଏଇ ଜାଇଫଳରୁ ଅଳ୍ପ ଟିକିଏ ଦେବା। ଏଇ ଜାଇଫଳ ଆମ ଲଡ଼ୁର ସ୍ୱାଦ ବହୁତ ବଢ଼େଇ ଦେବ। ଗୁଣ୍ଡ କରି ନେବା। ଗୁଣ୍ଡ ଚିନି ଆଉ ଗରମ ମସଲାକୁ ଏଥିରେ ଆମେ ଗୋଳେଇ ଦେବା। ଯେତେବେଳେ ଆମର ଏଇ ବେସନ ହାତକୁ ସହିଲା ଭଳିଆ ହେଇଥିବ, ପୁରା ଥଣ୍ଡା କରିବାନି, କିନ୍ତୁ ନଖ ଉଷୁମ ଥିଲାବେଳେ ଚିନି ମିଶେଇବା। ଅଧିକ ଗରମ ସମୟରେ ମୋଟେ ଚିନି ଦେବେନି, ନହେଲେ ଆପଣଙ୍କର ଲଡ଼ୁ ବାନ୍ଧିବା ସହଜ ହେବ ନାହିଁ। ନଖ ଉଷୁମ ଥିବା ଦରକାର ବେସନ। ଏବେ ଲଡ଼ୁ ବାନ୍ଧି ନେବା। ଦେଖନ୍ତୁ କେତେ ସହଜରେ ଲଡ଼ୁ ଆମର ବାନ୍ଧି ହେଇଯାଉଛି। 100% ଡେଲିସିୟସ୍ ଆଉ ବାସନାଯୁକ୍ତ ଆମର ପାରମ୍ପରିକ ଓଡ଼ିଆ ବେସନ ଲଡ଼ୁ ପ୍ରସ୍ତୁତ ହେଇଗଲା। ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ବେସନ ଲଡ଼ୁ ଆପଣଙ୍କର ଘରେ ପ୍ରସ୍ତୁତ ହେଇଯିବ। ଭୋଗ ଲଗାନ୍ତୁ ବା ଏମିତି ଖାଆନ୍ତୁ ବା ପିଲାମାନଙ୍କ ପାଖକୁ ଡବାରେ ପ୍ୟାକ୍ କରି ପଠାନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ଯେ ବନେଇ ଖାଇସାରିଲା ପରେ ମତାମତ ଦେବା ଭୁଲିବେନି, କେମିତି ଲାଗିଲା ଆମର ଏହି ପାରମ୍ପରିକ ବେସନ ଲଡ଼ୁ। ପର୍ବପର୍ବାଣୀରେ ସମ୍ପର୍କକୁ ଆହୁରି ମିଠାସ ବନାନ୍ତୁ ଏହିଭଳି ପାରମ୍ପରିକ ମିଠା ବନେଇ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯଦି ପସନ୍ଦ ଆସିଛି, ସେୟାର କରିନେବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।